ନମ୍ବର 1, ସକାଳୁ ମୁହଁ ନ ଧୋଇ ଚା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ମୁହଁରେ ଅଗ୍ନିସ୍ପର୍ଶ କରିବା କିମ୍ବା ଜଳାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 2, ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରୁ ରୋଗ, ଋଣ ଏବଂ ଦାରିଦ୍ରତା ଦୂର ହୋଇଥାଏ। ଦୁର୍ଘଟଣା ଏବଂ ମୃତ୍ୟୁ ଏବଂ ଚୋରି ଭୟ ମଧ୍ୟ ଦୂର ହୋଇଥାଏ। ନମ୍ବର 3, ଠାକୁର ଘରେ ଶ୍ରୀଯନ୍ତ୍ର ରଖିବା ଉଚିତ ଏବଂ ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଶ୍ରୀଯନ୍ତ୍ର ପୂଜା କରିବା ଦ୍ୱାରା ଘରେ ଧନର ଅଭାବ ଦୂର ହୋଇଯାଇଥାଏ। ନମ୍ବର 4, ଘରେ କେବେ ବି କଳି ଝଗଡ଼ା କରିବା ବା ରାଗିବା କିମ୍ବା କ୍ରନ୍ଦନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ହେବା ସହିତ ଆର୍ଥିକ ପରିସ୍ଥିତି ମଧ୍ୟ ଆପଣଙ୍କର ଖରାପ ହୋଇଯାଇଥାଏ। ନମ୍ବର 5, ମନି ପର୍ସରେ କେବେ ବି ବ୍ଲେଡ୍ କିମ୍ବା ଲୁହା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଗୋମତୀ ଚକ୍ର ପର୍ସରେ ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 6, ଯଦି କୌଣସି ଦିନ ହଳଦୀ ଲାଗିଥିବା ଟଙ୍କା କିମ୍ବା ପଇସା ମିଳିଯାଏ, ତେବେ ଶୁଭ ହୋଇଥାଏ ଏବଂ ଏହାକୁ ଖର୍ଚ୍ଚ ନକରି ପର୍ସରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 7, ମହାଦେବଙ୍କୁ ପୂଜା କରିବା ସମୟରେ ଅକ୍ଷତ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ତାହା ସହିତ ଅକାଳ ମୃତ୍ୟୁର ଭୟ ଦୂର ହୋଇଥାଏ ଏବଂ ମନି ପର୍ସରେ ଅକ୍ଷତ ରଖିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 8, ଗୋଟିଏ ଓ ପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କୁକୁମରେ ଶ୍ରୀ ଲେଖି ପର୍ସରେ ରଖନ୍ତୁ। ଶୋଇବା ସମୟରେ କେବେ ବି ମୁଣ୍ଡ ଉପରେ ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 10, ପାଖରେ ରଖୁଥିବା ପର୍ସରେ କେବେ ବି ପଇସା ସହିତ କୌଣସି ଚାବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥହାନି ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 11, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଶୀଘ୍ର ଦୂର ହୋଇଯାଇଥାଏ। ନମ୍ବର 12, ଘରେ ପୂଜା କରିବା ସମୟରେ କର୍ପୂର ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ପ୍ରଜ୍ୱଳନ କରିବା ଶୁଭ ଆଉ ମଙ୍ଗଳକାରୀ ହୋଇଥାଏ। 13, ଘରେ ଯଦି ଆର୍ଥିକ ସମସ୍ୟା ଦେଖା ଦେଇଥାଏ, ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀଙ୍କର ମନ୍ତ୍ର ଏକ ମାଳ ଜପ କରିବା ଦ୍ୱାରା ଘରେ ଅର୍ଥ ଅଭାବ ଦୂର ହୋଇଥାଏ। ନମ୍ବର 14, ଘରେ ଯଦି ଅର୍ଥ ଅଭାବ ଦେଖା ଦେଇଥାଏ କିମ୍ବା କୌଣସି ରୋଜଗାରର ବାଟ ମିଳୁନଥାଏ, ତେବେ ମିଠା ଅନ୍ନ ପ୍ରସ୍ତୁତ କରି କାଉକୁ ଖାଇବାକୁ ଦିଅନ୍ତୁ। ଏମିତି ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶୀଘ୍ର ରୋଜଗାରର ବାଟ ଖୋଲିଥାଏ। ନମ୍ବର 15, ପୂଜାରେ ଠାକୁରଙ୍କୁ ଅକ୍ଷତ ଅର୍ପଣ କରିବା ସମୟରେ ଅକ୍ଷତ କେବେ ବି ଖଣ୍ଡିତ ହେବା, ଅର୍ଥାତ୍ ଭଙ୍ଗା ଚାଉଳ ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନ ଲାଭ ହେବାର ସମସ୍ୟା ଦେଖା ଦେଇଥାଏ। ନମ୍ବର 16, ଘରେ କେବେ ବି କୌଣସି ପକ୍ଷୀଙ୍କର ଅଣ୍ଡା ପଡ଼ି ଭାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ନିକଟରେ ଆର୍ଥିକ ସଙ୍କଟ ଦେଖାଦେବାର ସଂକେତ ଥାଏ। ନମ୍ବର 17, ଘରେ କେବେ ବି ଭଙ୍ଗା ଯାଇଥିବା ଦର୍ପଣ କିମ୍ବା ଭଙ୍ଗା କାଚ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ପୀଡ଼ା ଓ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ନମ୍ବର 18, ଶୋଇବା ସମୟରେ ମୁଣ୍ଡ ଉପରେ ପାଣି ବୋତଲ କିମ୍ବା ପାଣି ଗ୍ଲାସ୍ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବାୟୁଦୋଷ ଦେଖାଦେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 19, ଘରେ କେବେ ବି ଭାଙ୍ଗିଥିବା ଖଟ ରଖିବା ଉଚିତ ନୁହେଁ କିମ୍ବା ଭଙ୍ଗା ଖଟରେ ଶୋଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସମ୍ଭାବନା ରହିଥାଏ। ନମ୍ବର 20, ଘରେ ପଇସା ରଖୁଥିବା ଆଲମାରିର ମୁହଁ କେବେ ବି ଦକ୍ଷିଣ ଦିଗକୁ ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ପାଇଥାଏ। ନମ୍ବର 21, ଶୋଇବା ଘରେ ପ୍ରବେଶ କରିବାର ସମ୍ମୁଖ ଥିବା କାନ୍ଥ କେବେ ବି ଫାଟିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥହାନି ହେବାର ସମ୍ଭାବନା ରହିଥାଏ। ନମ୍ବର 22, ଘରର ଉତ୍ତର ପୂର୍ବ ଛାତ ପଶ୍ଚିମ ଦିଗ ଛାତ ଅପେକ୍ଷା ଉଚ୍ଚା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ନମ୍ବର 23, ଘରର ପଶ୍ଚିମ ଦିଗରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଅଭାବଗ୍ରସ୍ତ ହେବାର ସମ୍ଭାବନା ହୋଇଥାଏ। ନମ୍ବର 24, ଘରେ ଲାଗିଥିବା ପାଣି ନଳରୁ ପାଣି ଲିକ୍ କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଅଯଥା ଖର୍ଚ୍ଚ ବୃଦ୍ଧି ସହିତ ଅଭାବର ସମ୍ଭାବନା ହୋଇଥାଏ। ନମ୍ବର 25। ଘରର ଉତ୍ତର ପୂର୍ବ କୋଣରେ ଅର୍ଥାତ୍ ଐଶାନ୍ୟ କୋଣରେ ଡଷ୍ଟବିନ୍ କିମ୍ବା ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରର ଧନ ନାଶ ହୋଇଥାଏ। ନମ୍ବର 26, କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ଯଜ୍ଞ ଅନୁଷ୍ଠାନରେ କେବେ ବି ମହିଳାମାନେ ମୁଖ୍ୟ ଯଜମାନ ହେବା ଉଚିତ ନୁହେଁ। ତେଣୁ ପୁରୁଷମାନଙ୍କ ସହିତ ମହିଳା ମିଳିମିଶି ଯଜମାନ ମଙ୍ଗଳକାରୀ ହୋଇଥାଏ। ନମ୍ବର 27, ଯଦି ପରିବାର ସଦସ୍ୟଙ୍କ ଭିତରେ ଭଲ ନ ପଡ଼େ କିମ୍ବା କଳହ ଦେଖାଦିଏ, ତେବେ ଅଶୁଭ ହୋଇଥାଏ ଏବଂ ଖରାପ ସମୟ ଆଗମନ ହେବାର ସୂଚନା ମଧ୍ୟ ମିଳିଥାଏ। ନମ୍ବର 28, ଶୋଇବା ଶେଯ କେବେ ବି ପାଦ ଆଡ଼କୁ ଉଚ୍ଚା ହେବା ଉଚିତ ନୁହେଁ ଏବଂ ଶୋଇବା ଶେଯରେ ଖାଦ୍ୟ ଖାଇବା କିମ୍ବା ପଡ଼ିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 29, ଶୋଇବା ସମୟରେ ଛାତି ଉପରେ ହାତ ରଖି ଶୋଇବା ଉଚିତ ନୁହେଁ। ଏହିପରି ଗୋଡ଼ ଉପରେ ଗୋଡ଼ ରଖି ମଧ୍ୟ ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 30, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲେ, ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ 7 ଦିନ 7 ଥର ପ୍ରଦକ୍ଷିଣ କରନ୍ତୁ। ତା ଚେରକୁ ଆଣିକି ଘରେ ରଖନ୍ତୁ, ଆଉ ସବୁ ଅଶାନ୍ତି ଦୂର ହୋଇଯିବ। ନମ୍ବର 31, ଭଗବାନଙ୍କ ପାଖକୁ ଯେତେବେଳେ ଯିବା, ଭଗବାନଙ୍କୁ ପ୍ରଣାମ କରୁଥିବେ, କିନ୍ତୁ ଟଙ୍କା ଦେବା କେତେ ଜାଣନ୍ତି? 3.5 ହାତ ଆମ ଶରୀର। ଗୋଟେ ହାତକୁ ଆପଣ ଟଙ୍କାଟେ ଲେଖାଇ ଦେବେ, ତେବେ 3.5 ଟଙ୍କା ଦେବେ। ଗୋଟେ ହାତ 2 ଚାଖଣ୍ଡେ, 3.5 50 ଇଣ୍ଟୁ 2 ଇକ୍ୱାଲ୍ ଟୁ 7। ଯଦି 3.5 ଟଙ୍କା ନ ଦେବେ, ତେବେ 7 ଟଙ୍କା ଦେବେ, କାରଣ 7 ଖଣ୍ଡରେ ଏହି ଶରୀର। ଯଦି ସେତିକି ଦେବେନି ତ ଅଧିକ ଦେବେ। ତେବେ ଗୋଟିଏ ଚାଖଣ୍ଡେ 12 ଆଙ୍ଗୁଳି, 7 ଇଣ୍ଟୁ 12, 84 ଆଙ୍ଗୁଳି, 84 ଟଙ୍କା ଦେଇକି ଆସିବେ। ଯେ ପଣ ସମଗ୍ର ଶରୀର ପାଦ ତଳେ ଦେଇକି ଆସିଲେ ବୋଲି ଜାଣିବେ। ଆଜିର ଏହି ଅନୁଚିନ୍ତାଟି ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ଦେଖିବା ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯେତେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ କତିକି ତୁରନ୍ତ ନୋଟିଫିକେସନ୍ ଯିବ। ପୁଣି ଦେଖା ହେବ ନୂଆ ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।